ସୁରୁଖୁରୁରେ ଚାଲିବ ଶୀତକାଳୀନ ଅଧିବେଶନ। ଲୋକସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସ୍ୱାଭାବିକ ଗୃହ କାର୍ଯ୍ୟ ଚାଲିବା ନେଇ ସହମତ ରାଜନୈତିକ ଦଳ। ସବୁ ଦଳର ନେତାଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି ଓମ୍ ବିର୍ଲା। ମଙ୍ଗଳବାର ଯାଏ ସଂସଦର ଉଭୟ ଗୃହ ମୁଲତବୀ ଘୋଷଣା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ସଂସଦର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରୁ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଭାବିତ ହେଉଛି ଗୃହ କାର୍ଯ୍ୟ। ବାରମ୍ବାର ଗୃହ ମୁଲତବୀ ହେବା କାରଣରୁ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରୁନି। ମଙ୍ଗଳବାର ଯାଏ ଲୋକସଭା ମୁଲତବୀ ଘୋଷଣା ହୋଇଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ଉଦ୍ଦେଶ୍ୟରେ ସର୍ବଦଳୀୟ ବୈଠକ ଡାକି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବୈଠକରେ ସଂସଦ କାର୍ଯ୍ୟ ସ୍ୱାଭାବିକ କରିବାକୁ ସମସ୍ତ ସଦସ୍ୟଙ୍କୁ ନିବେଦନ କରିଛନ୍ତି ବାଚସ୍ପତି। ସମ୍ବଲ, ଆଦାନୀ, ମଣିପୁର ସମେତ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାର ସହମତ ଥିଲେ ବି ବିରୋଧୀ ଅଯଥା ହଙ୍ଗାମା କରୁଥିବାର ଅଭିଯୋଗ ହୋଇଛି। ସଂସଦର କାର୍ଯ୍ୟ ଜନତାଙ୍କ ସ୍ୱାର୍ଥ ପୂରଣ ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ। କେବଳ ଆରୋପ ପ୍ରତ୍ୟାରୋପ ଉପରେ ସମୟ ନଷ୍ଟ ନ କରିବାକୁ ବିରୋଧୀ ସାଂସଦଙ୍କୁ ବାଚସ୍ପତି ପରାମର୍ଶ ଦେଇଛନ୍ତି। ବିରୋଧୀ ଦଳଙ୍କା ଏ ଆଟିଟ୍ୟୁଡ୍ ଠିକ୍ ନହିଁ ହେ ମତଲବ ଜିସ ତରହ ରୋଜ ହଙ୍ଗାମା କରନା ଔର କାମ କୋ ରୋକନା ଏ ଲୋକତନ୍ତ୍ର ଖିଲାପ ଇନ ଲୋକଙ୍କା ଖିଲୱାଡ ହେ ଔର ମୁଝେ ଲଗତା ହେ କି ଜୋ ବିଷୟ ଉନକେ ହେ ଓ ସରକାର କେ ସାଥ ବାତଚିତ କର ସକତେ ହେ ଉସମେ ଜେ ମାର୍ଗ ନିକାଲା ଜା ସକତା ହେ ଜୋ ଅନରେବଲ ସ୍ପିକର ହେ ୟା ଚେୟାରମ୍ୟାନ ସାହବ ହେ ଉନକେ ସାଥ ବାତଚିତ ହୋ ସକତି ହେ ଦୋନୋ ସଦନଙ୍କା କାମକାଜ ରୋକନା ଏ ଠିକ୍ ବାତ ନହିଁ ହେ। ସେହିପରି ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ହୁଲସ୍ତୁଲ ହୋଇଛି ରାଜ୍ୟସଭା। ଅଯଥା ଦାବିରେ ହୋହାଲ୍ଲା କରି ଗୃହ କାର୍ଯ୍ୟ ପ୍ରଭାବିତ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକର। ଆଇ ଅପିଲ ଟୁ ୟୁ ଇନ ଦି ନେମ୍ ଅଫ ଫ୍ରେମର୍ସ ଅଫ ଦି କନଷ୍ଟିଟ୍ୟୁସନ ପିପଲ ଅଫ ଦିସ କଣ୍ଟ୍ରି ଆଲାଉ ଦି ପାର୍ଲାମେଣ୍ଟ ଟୁ ଫଙ୍କସନ ଡୋଣ୍ଟ ମେକ୍ ଇଟ୍ ଡିସଫଙ୍କସନାଲ ଦି ହାଉସ ଷ୍ଟାଣ୍ଡସ ଅର୍ଜେଣ୍ଟ। ଏକ ସପ୍ତାହ ଧରି ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ କୌଣସି କାର୍ଯ୍ୟ ହୋଇପାରୁନି। ଅଧିବେଶନର ଆରମ୍ଭରୁ ପ୍ରଧାନମନ୍ତ୍ରୀ ମୋଦି ଗୃହ କାର୍ଯ୍ୟ ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଥିଲେ। ବାରମ୍ବାର ହଟଚମଟ ସୃଷ୍ଟି କରୁଥିବା ଦଳଗୁଡ଼ିକ ସଂସଦ ଓ ଗଣତନ୍ତ୍ରର ଅସମ୍ମାନ କରୁଥିବାର ଅଭିଯୋଗ କରିଥିଲେ ମୋଦି। ଚଳିତ ଅଧିବେଶନରେ ମୋଟ 16 ବିଲ୍ ଉପସ୍ଥାପନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। 25 ନଭେମ୍ବରରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନରେ ମୋଟ 19 କାର୍ଯ୍ୟଦିବସ ମଧ୍ୟରୁ 7 କେବଳ ହଙ୍ଗାମାରେ ବିତିଛି। ଲୋକସଭା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ମଙ୍ଗଳବାରଠୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ନେଇ ଏକ ସମ୍ଭାବନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।